ଆମର ସାଇଡ୍ ରେ ମୁଁ ଦେଖିଛେ, ମତେ ମୁଁ ସୋସିଆଲ ମିଡିଆରେ ଅଛେ, ମୁଁ ଯାହା ଖାଉଛେ, ଯାହା ପିଉଛେ, ଦେଖଉଛେ ମୋର ବ୍ଲଗିଂ ମାଧ୍ୟମରେ, ତ ମତେ କମେଣ୍ଟ ଆସୁଛେ, ରାଇଟ୍? କିଛି ଖରାପ ଜିନିଷ ନାଇଁ ସେ, ଠିକ ଅଛେ। ବଟ୍ ମୁଇଁ ଆମର ସୋସାଇଟିରେ ଦେଖିଛେ, ଆମର ରିଲେଟିଭ, ଫ୍ରେଣ୍ଡସ୍, ରିଲେଟିଭ ଭିତରେ ଆମେ ଯେହେତୁ ବ୍ରାହ୍ମଣ, ତ ଆମର ଅବଭିୟସ ପୂଜକ ରିଲେଟିଭ ଥିବେ। ଏକ୍ଜାକ୍ଟଲି, ହଁ। ତା ଭିତରୁ ବି ସେମାନେ ପୂଜା କରି ସେମାନେ କାଣା ନାଇଁ ପଢବାର, ପୁରାଣ ଶାସ୍ତ୍ର ନାଇଁ ପଢବାର। ଆମେ ମାନୁଛୁ, ଆମେ ଅଲଗା ଜିନିଷ ପଢୁଛୁ, ଆମେ ଆମର ଲାଇଫ ଷ୍ଟାଇଲ ବହୁତ ଅଲଗା ଏ ହେଲା। ବଟ୍ ସେମାନେ ତ ସେହି ଭିତରେ ଅଛନ୍ ନା, ହେଲା? ତ ସେମାନେ ସେହି ଭିତରେ ଥାଇକିରି ବି ନନ ଭେଜ ଖାଇସନ୍ ଆଉ that two ଆମର ବ୍ରାହ୍ମଣ ମାନଙ୍କର ଆଉ ଗୋଟେ ଜିନିଷ ବି ଆମେ ଛୁଆ ବେଲୁ ଶୁଣିଛୁ କି ଆମେ ଚିକେନ ଆଉ ଅଣ୍ଡା ନାଇଁ ଖାଉ, ଆମେ ମାଂସ ଆଉ ମାଛ ଆମେ ଖାଇ ପାରମା, ହେଲା? ଇ ଜିନିଷ ବି ଅଛେ। ତ ଆମର ଛୁଆ ବେଲେ ସବକର ଘରେ, ମୋର ଶାଶୁ ଘରେ ବି ମୁଁ ଜାଣିଛେ, ମୋର ମାମୁଁ ଘରେ ବି, ଆମର ଘରେ ବି ଅଣ୍ଡା ଚିକେନ ନାଇଁ ଆଉଥାଇ। ଯେତେବେଳେ ଆମେ ଟିକେ ବଡ ବଡ ହେଲୁ, 8-9 ପଢଲୁ, ତାପରେ ଟିକେ ଟିକେ କରି ଏବେ ପୁରା ହେଇଗଲାନ ସେ ଜିନିଷଟା। ତ ଇ ଜିନିଷରେ କାଁ କୁହା ହବା? ସେମାନେ ତ ଧାର୍ମିକ କାମ କରିକିରି, ଆମେ ତ ଆମର ପ୍ରଫେସନ ରୁ ବାହାରି ଯାଇଛୁ ନା, ଆମେ ଆମର ସେ ବ୍ରାହ୍ମଣ ପ୍ରଫେସନ ରୁ ବାହାରିକିରି ଅଲଗା ପ୍ରଫେସନ କେ ପଲେଇଛୁ। କିଏ ଆଡମିନ ରେ କରୁଛେ, କିଏ ମାଡ ଲାଗୁଛେ, ଯାହା ବି କରୁଛେ। ତ ଆମେ ଖାଇଲେ ବି ଚଲବା ଗୋଟେ ୱେରେ, ହେଲା? ବଟ୍ ସେମାନେ ତ ସେ ପୂଜକ ପ୍ରଫେସନ ରେ ଅଛନ୍, ପ୍ରପର ବ୍ରାହ୍ମଣ ପ୍ରଫେସନ ରେ ଅଛନ୍, ସେମାନେ ବି ତ ଖାଉଛନ୍। Yeah, ସେଟା ଆକ୍ଚୁଆଲି ଠିକ ନୁହେଁ। ସେଟା ହଉଛି କୃଷ୍ଣ ଅର୍ଜୁନ ପଚରାଇଥିଲେ ଥାର୍ଡ ଚାପ୍ଟର କି କାହିଁକି ଆମେ ଜାଣି ଜାଣିକି ଅଧର୍ମ କାମ କରୁଛୁ, ପାପ କାମ କରୁଛୁ? ତ କୃଷ୍ଣ କହିଥିଲେ କି ସେଟା because ଆମମାନଙ୍କର ସେ ଯେନ୍ କାମନା ବାସନାଟା ଆମର ଧୀରେ ଅଛେ, because ମୂଳରୁ ସପୋଜ ବଢା ହେଇଛେ ଛୁଆ ମାନଙ୍କୁ କି ହଁ, ତମେ ଖାଇବା, ଏଇଟା ଖାଇବା ଦରକାର, ଏଥିରେ ଭିଟାମିନ ଅଛେ, ଏଇଟା ସେଟା ଅଛେ। ତ ସେ ଟେଷ୍ଟଟା ଜଣେ ପାଇଗଲେ ଛାଡବାଟା is very difficult, ନାଇଁ କି? ଯେନ୍ଟା ତମକୁ ଭଲ ଲାଗୁଛେ, ତାକୁ ଛାଡବାଟା ବହୁତ ମୁସ୍କିଲ ଆଏ। ଯଦି ତମେ ପୁରାପୁରି ନେଇ ମନକୁ ସ୍ଥିର ନାଇଁ କରବ କି ଏଇଟା ମୋ ଲାଗି ଠିକ ନୁହେଁ ସେ, ତାହେଲେ ନହେଲେ ବହୁତ ଡିଫିକଲ୍ଟ ଆଏ। ତ ସେଟା ସେ ଆମର ସେ କାମନା ବାସନା ଯେନ୍ ମନରେ ଅଛେ, ସେଥିଲାଗି ହିଁ ସେଟା ମନଟା ଡାକୁଛେ। ମାନେ ଜଣେ ସେ କାମଟା କରୁଛେ ବି ସେମାନେ ଖାଉଛନ୍, ତ ଆମେ କିଛି କହି ନାଇଁ ପାରୁ, because ଯାହା ଯେନ୍ଟା ଇଚ୍ଛା ସେଟା କରୁଛନ୍, ରାଇଟ୍? ଯେନ୍ଟା ଇଚ୍ଛା ଯେନ୍ଟା କରୁଛନ୍, ସେ ଇଚ୍ଛା ହିସାବରେ କର୍ମଫଳ ଆମକୁ ମିଳୁଛେ। ସେଟା ଖାଲି ଆମେ ଭାବବାର କଥା ଯେ ଆମକୁ ଆମ ଜୀବନଟା କାହିଁ ଲାଗି ହେଇଛି। ଆମ ଜୀବନଟା ଖାଲି ଏଥିଲାଗି ନାଇଁ କି ହଁ, ଜନ୍ମ ହେମା, ବଢମା, ପାଠ ପଢମା, ଚାକିରି କର୍ମା, ବିହା ହେମା, ଘର ସଂସାର କର୍ମା, ମରିଯିମା, ସରିଲା। ସେଟା ନୁହେଁ ସେ ଆକ୍ଚୁଆଲି ମନୁଷ୍ୟ ଜନ୍ମର ଇଏଟା, because ସେଟା ତ ଗୋଟେ ପଶୁଟେ ବି କରୁଛେ, ନାଇଁ କି? ଗୋଟେ ପଶୁର ବି ଛୁଆ ଅଛେ, ଘର ଅଛେ, ସେମାନେ ବି ଶୋଉଛନ୍। ଆମେ ଘର ଭିତରେ ଶୋଉଛୁ, ସେମାନେ ଗଛରେ ଶୋଉଛନ୍, ବଟ୍ ସେ ଶୋଇବାର ଯେନ୍ ଟେଷ୍ଟଟା ଅଛି, ସେଟା ତ ସମାନ। ଆମକୁ ଶୋଇଲେ ଯେତିକି ଶାନ୍ତି ମିଳୁଛି, ସେମାନଙ୍କୁ ବି ଶୋଇଲେ ସେତିକି ଶାନ୍ତି ମିଳୁଛି। ଆମକୁ ଖାଇଲେ ଯେତିକି ଶାନ୍ତି ମିଳୁଛି, ସେମାନଙ୍କୁ ଶୋଇଲେ ଖାଇଲେ ସେମିତି ଶାନ୍ତି ମିଳୁଛି। ତ ସମାନ ହେଇଗଲା, କିଛି ଡିଫରେନ୍ସ ନାଇଁ ରହେ। ଆଉ ଯଦି ଆମେ ସେ ଫ୍ଲୋରେ ହିଁ ଚାଲମା, ଦେର is ଆମର ମନୁଷ୍ୟ ଜନ୍ମ ପାଇବାର କିଛି ଆଉ ସାର୍ଥକ ନାଇଁ ହୁଏ। ତ ମନୁଷ୍ୟ ଜନ୍ମର ମେନ୍ ଗୋଲଟା କାଣା, ଆମକୁ ଦେଖବାକୁ ପଡବା। ଆମର ଗୋଲ ହଉଛି ଭଗବାନଙ୍କର ଭକ୍ତି। ଭକ୍ତିଟା ହଉଛି because ଆମେ ଭଗବାନଙ୍କର ଅଂଶ ହେ। ଆମେ ଭଗବାନଙ୍କର ଭକ୍ତି କଲେ, ତାଙ୍କର ସାନ୍ନିଧ୍ୟ ଲାଭ କଲେ ହିଁ ଆମେ ଶାନ୍ତି ପାଇମା, ଆମେ ପରମାନେଣ୍ଟ ଖୁସିଟା ପାଇମା। ଆଉ ଯଦି ଏମିତି ହିଁ ଚାଲିଥିବା, ଏମିତି ହିଁ ଆମେ ଜନ୍ମ ପରେ ଜନ୍ମ ଚାଲିଥିବା, ତ ଗୋଟେ ପଶୁ ବୁଝି ନାଇଁ ପାର। ମନୁଷ୍ୟ ଜନ୍ମ ଆମେ ବହୁତ ତପସ୍ୟା କରିକି ହିଁ ମଣିଷ ଜନ୍ମକୁ ଆସିଛୁ, ତ ଆମେ ସେଟାକୁ ମିସୟୁଟିଲାଇଜ କରିଦଉଛୁ। ତ ସେଟା ହଉଛି କଥା। ସେଇ ଥର୍ଡ ଚାପ୍ଟର ଏକା କୃଷ୍ଣ କହୁଛନ୍ କି ତମେ ଯଦି ଖାଉଛ କିଛି ବି, ସପୋଜ ଭେଜିଟେରିଆନ ବି ହେଇଥାଅ, definitely it's better than, because ତମେ ସତ୍ୱ ଗୁଣରେ ଅଛ, ପିଓର ଭେଜିଟେରିଆନ ଖାନା ଖାଉଛ। ବଟ୍ ତମେ ଯଦି ଭଗବାନକୁ ଭୋଗ ନାଇଁ ଚଢେଇ, ଅର୍ପଣ ନାଇଁ କରିକି ଖାଉଛ, ତାହେଲେ ସେଟା ବି ପାପ ଆଏ। ସେଟା ବି କହୁଛନ୍ କୃଷ୍ଣ, because ଆମେ ସବୁ ଜିନିଷ ପାଉଛୁ ଭଗବାନଙ୍କନୁ, ଭଗବାନ ହିଁ ସବୁ ଯାକ ସୃଷ୍ଟି କରିଛନ୍। ତ ଆମେ ଯଦି ଯେନ୍ଟା ପାଉଛୁ, ଆମେ ଯଦି ତାଙ୍କୁ ସେ ଲଭ୍ ରେ ଅଫର କର୍ମା, ଦେନ୍ କେତେ ବେଟର ହବା। ତମେ ଯଦି ତମର ପୁଅ କେଶୁ, ଇଭେନ୍ ତ ତମେ ତାକୁ କିଣି ଦେଇଛ ଚକୋଲେଟଟେ, ସେ ଚକୋଲେଟଟା ତମକୁ ଆଣିକି ସେ ଦେଲା, କହିଲା କି ମା, ଏଇଟା ତମେ ଖାଅ, ତମକୁ କେତେ ଖୁସି ଲାଗବା କହ ତ? ଇଭେନ୍ ତ ସେଟା ତମେ କିଣି ଦେଇଛ, ବଟ୍ ତମେ ଦେଖିବ କି ତାର କେତେ ଲଭ୍ ଅଛେ ତମର ଲାଗି କି ସେ ନାଇଁ ଖାଇକି ତମକୁ ଦେଇ ଦଉଛି ଆଗ। ତ ସେଟା ଭଗବାନ ସେ ଲଭ୍ ଟାକୁ ଖୋଜସନ୍ ସବୁବେଳେ। ଆଉ ଯଦି ଆମେ ଯାହା ବି ଅଛି ଭଗବାନଙ୍କର, ତ ଆମେ ଯଦି ତାଙ୍କୁ ଅର୍ପଣ କରିକି ଖାଇମା, ସେଟା ହଉଛି ହିଁ ଆମକୁ ଆଉ କିଛି କର୍ମ ବନ୍ଧନରେ ନାଇଁ ରହେ। ଆମେ କର୍ମ ବନ୍ଧନରେ ଆଉ ନାଇଁ ରହୁ ଯଦି ଆମେ ଅର୍ପଣ କରି ଖାଇମା। ଯଦି ଅର୍ପଣ ନାଇଁ କରୁଛୁ, ସେ କହୁଛନ୍ କି ସେଟା ହଉଛି ତମମାନେ ଲାଇକ୍ ସେ ଲେଖିଛନ୍ ପୁରା କି it's like ଇଂଲିଶରେ ମୁଇଁ ଯେନ୍ ଭାଗବତ ଗୀତା ପଢୁଛେ, like you are like a thief, ଚୋର। Because ଆମେ ସବୁ ନଉଛୁ, ଯେହେତୁ ଯାହା ନେଚର ରୁ ସବୁ ନଉଛୁ, ଆମେ ସନଲାଇଟ ନଉଛୁ, ମୁନଲାଇଟ ନଉଛୁ, ଗଛ ପତ୍ର, ଫୁଲ ଫଳ ସବୁ ହଉଛେ ନଉଛୁ। Because ଫୁଲ ଫଳ ଆମେ ଲଗଉଛୁ ଭେରାଇଟି, ବଟ୍ ସେ ମଞ୍ଜିଟା କିଏ ସୃଷ୍ଟି କରିଛି, ରାଇଟ୍? ମଞ୍ଜିଟା ତ ଭଗବାନ ସୃଷ୍ଟି କରିଛନ୍ତି। ସେଥିଲାଗି ଆମେ ଯଦି ଭଗବାନଙ୍କୁ ଦେମା, ସେ କେତେ ଖୁସି ହେବେ ସେଟା। ସେ ତ ସେ ଲଭ୍ ଟା ଭଗବାନ ଦେଖସନ୍। ସେ କହୁଛନ୍, ମତେ କିଛି ଦରକାର ନାହିଁ, ତମେ ଫଳ ଦିଅ ଗୋଟେ, ଫୁଲ ଦିଅ ଗୋଟେ, ପତ୍ରମ ପୁଷ୍ପମ ଫଳମ ତୋୟମ, ଗୋଟେ ପତ୍ର, ତୁଳସୀ ପତ୍ର ଦିଅ। ଯଦି ତମେ ଲଭ୍ ରେ ଦଉଛ, ସେଟା ମୁଁ ଆକ୍ସେପ୍ଟ କରିବି। ଯଦି ତମେ ଏତେ ବହୁତ ଐଶ୍ୱର୍ଯ୍ୟ ବି ଭରିଦବ ମୋର ସାମ୍ନାରେ, ଆଉ ତମ ମନରେ ଗର୍ବ ଥିଲା କି ମୁଁ ଏଇଟା ଭଗବାନଙ୍କୁ ଦେଲି, ତାହେଲେ ଭଗବାନ ନାଇଁ ଆକ୍ସେପ୍ଟ କରନ୍, ନାଇଁ ଗ୍ରହଣ କରନ୍ ସେଟା। ତ ସେଥିଲାଗି ସେ ଯେନ୍ତା ଛୁଆଟେ ଯାହା ବି ଦେଲେ ଆମକୁ ଖୁସି ଲାଗ୍ସି, ସେନ୍ତା ଆମେ ଯାହା ଦେଲେ ଭଗବାନଙ୍କୁ ସେ ଖୁସି ହେଇଛନ୍। ତାଙ୍କୁ ତ କିଛି ଦରକାର ନାହିଁ, ସେ ତ ପୂର୍ଣ୍ଣ ପୁରା, ତାଙ୍କୁ କିଛି ଦରକାର ନାହିଁ। ବଟ୍ because ସେ ଦେଖୁଛନ୍ କି ଆମର କେତେ ପ୍ରେମ ଅଛି ତାଙ୍କ ଲାଗି, ତ ସେଥିଲାଗି ସେ ଖୁସି ହେସନ୍। ସେଥିଲାଗି ଭୋଗଟା ତମେ ଦେଖ, ଏବେ ଲକ୍ଷ୍ମୀ ପୂଜା କରୁଛ ଗୁରୁବାର ଦିନ, ଯେନ୍ଟା ଭୋଗ ଲଗେଇକି ଖାଉଛ, ତମକୁ କେତେ ଶାନ୍ତି ଲାଗୁଥିବା ଦ୍ୟାନ୍ ଅଦର ଡେଜ୍, ରାଇଟ୍? ତ ସେଥିଲାଗି ଡେଲି ଭୋଗ ଲଗେଇଲେ ଲାଇକ୍ ସେମ୍। ହେସି, ପୁରୀର ଭୋଗ ଖାଇଲେ କେତେ ଶାନ୍ତି ଲାଗ୍ସି। କେନ୍ତା ଲାଗ୍ସି, ହଁ। ନର୍ମାଲ ଗୋଟେ ଆମର ଇଆଡେ ଯେନ୍ତା ହରିଶଙ୍କର, ନରସିଂହନାଥ ରେ ଭୋଗ ଦେସନ୍ ନା ମନ୍ଦିର ଟା, ତ ସେଟା କିଛି ନାଇଁ ଥାଏ, ଖାଲି ଭାତ, ଡାଲି ଆଉ ଆମ୍ବିଳ ଥିସି। ମାନେ ସେଟା ବି ତିନ ଦନା ଚାରି ଦନା ପଲେଇ ଯାଏସି, ଆପେ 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 ପଲେଇ। ଏକ୍ଜାକ୍ଟଲି, ସେଥିଲାଗି ହଁ, ଆମ ଘରକେ ହେଇଥିଲେ ଯିଏ ବି ବୁଲି ଆଇସନ୍, ଯେନ୍ ମାନେ ନାଇଁ ଜାଣିଥିସନ୍, ସେମାନେ କହିସନ୍, ଏତେ ବଢିଆ ରନ୍ଧା। ମୁଁ କହିଲି, ଏଇଟା ତ ରେଗୁଲାର ରନ୍ଧା ହେଇଛେ, କିଛି ନାଇଁ ସେ, ବଟ୍ ଭୋଗ ଲାଗିଛେ ବୋଲି ମେ ବି ତମକୁ ଭଲ ଲାଗୁଛେ। ତ ଆମେ ଯାହା ବି ବନାସୁ, ଭୋଗ ଲଗେଇକି ଖାଇସୁ, ତ ସେଟା ହଉଛେ କଥା। ମାନେ ସବୁ ଚାରିଟା, ମାନେ ବ୍ରେକଫାଷ୍ଟ, ଲଞ୍ଚ, ୟା, ଏଭ୍ରିଥିଙ୍ଗ, ଯେତେବେଳେ ବି ଯାହା ବନା ହେସି, ୟା, ଭୋଗ ଲଗେଇକି। ସପୋଜ 4 ବଜେ ମୁଇଁ ଜଳଖିଆ ନାଇଁ ବନାଏ ନର୍ମାଲି, ବଟ୍ ସେଟା ମୁଇଁ ସ୍ନାକ୍ସ ରଖିଦେଇଛେ, ମାନେ ଏନ୍ତା ଖୁଡମା କି ନମକିନ କି ମୁରମୁରା କି ଚିଉଡା, ହେନ୍ତାଟା ମାନେ ସବୁ ବନେଇକି ରଖିଦେଇଥିସି, ଲଡୁ ଫଡୁ। ଆଉ 4 ବଜେ ସେଟାକେ ଭୋଗ ଲଗାସି, ଯଦି ଘରେ କିଛି ବନା ନାଇଁ ହେବାର। Because ଆମକୁ ଯେନ୍ତା ଉଠଲା ପରେ ଟିକେ ଭୋକ ଲାଗ୍ସି, ମହାପ୍ରଭୁ ବି ଉଠଲା ପରେ ତାଙ୍କୁ ବି ଭୋକ ଲାଗବା, ରାଇଟ୍? ମାନେ ସେ ବି ଘରର ମେମ୍ବର ଆନ୍ ପୁରା। ଏକ୍ଜାକ୍ଟଲି, ୟା।